କୁବୁଜାର ମୋକ୍ଷ। ପଚାରନ୍ତି ପରୀକ୍ଷିତ ଆହେ ମୁନିବର, ଏଥୁ ଅନ୍ତରେ ହୋଇଲା କିସ ସମାଚାର। ତାହା ମୋତେ କହିବା ଯେ ହେଉ ବିଜ୍ଞମତି, ଭାଗ୍ୟ ବଳେ ଭେଟିଅଛି ତୁମ୍ଭ ପରାଜତି। ବଦୟନ୍ତୀ ମହାମୁନି ଶୁଣ ପୁଣ୍ୟ ଦେହା, ଭବାନବ ତରିବାକୁ ହରିବଂଶ ନାହା। ବେଳ 7 ଘଡ଼ି ଯହୁଁ ହୋଇଲା କଆସି, ସିଂହଦ୍ୱାର ନିକଟରେ ସକଳେ ପ୍ରବେଶୀ। ଏକାଳେ ନରପତିର ସୁଗନ୍ଧ ନିଯୋଗ, ଘେନିଣକୁ ବୁଝା ଯାଉଅଛି ବେଗ ବେଗ। ଇନ୍ଦ୍ର ଗୋବିନ୍ଦ ପାଟ ଯେ କରେ ଅଛି ଘେନି, ଚାଲିଲାର ଠାଣି ତାର କି କହିବା ପୁଣି। ଗନ୍ଧ ଚନ୍ଦନ କର୍ପୂର ଆଦି ପରିମଳ, କଂସର ଶ୍ରୀ ଅଙ୍ଗେ ଲାଗି କରଇ ଶୀତଳ। ଅନେକ ଯତନେ ନାରୀ ଗନ୍ଧ ପେଡ଼ି ଘେନି, ଅପୂର୍ବ ବେଶ ହୋଇଣ ଗମଇ କାମିନୀ। ସେ ରୂପ ଦେଖିଣ ପୋଏ କଥାବାର୍ତ୍ତା ହନ୍ତି, ଦେଖି ନାହୁଁ ଆଜି ଯାଏ ପ୍ରପଞ୍ଚ ମୂର୍ତ୍ତି। ବିଶେଷରେ କୁବ୍ଜା ଅଙ୍ଗ ଚାଲେ ଲଇଁ ଲଇଁ, ପେଡ଼ି ଗୋଟାଏ ହାତରେ ପୁଣି ଘେନି ଛଇଁ। ସେହି ପଥ ଦେଇ କୁଜି ଚାଲେ ଧୀରେ ଧୀରେ, ବସନକୁ ବାନ୍ଧିଅଛି ଯତନେ ଅଣ୍ଟାରେ। କାହ୍ନୁ ସଂକର୍ଷଣ ବିଜେ କରିଛନ୍ତି ଆଗେ, ତ୍ରିପଥ ପଥେ ଭେଟିଲା ଅତ୍ୟନ୍ତ ସୁଯୋଗେ। ଖଣ୍ଡେ ଦୂରରୁ କୁବୁଜା ଚାହେଁ ଅବଗାହି, ବୋଇଲାଏ ମନ୍ତ ରୂପ ଦେଖିଲା ମନାହି। ହରିହର ବ୍ରହ୍ମା କିବା ଅଟନ୍ତି କୁବେର, କିଏ ଯମ ବରୁଣ ବା ବାୟୁ ବୈଶ୍ୱାନର। କିଏ ଚନ୍ଦ୍ର ସୂର୍ଯ୍ୟ ଇନ୍ଦ୍ର କିବା ବିଶ୍ୱଦେବା, ବୈକୁଣ୍ଠ ତେଜି ବିଷ୍ଣୁ ବିଜେ କଲେ ଅବା। ନୀଳ ଧବଳ ମୂରତି ଦିଶେ ଶୋଭାବନ, କ୍ଷଣେ କ୍ଷଣେ ରୂପ ପୁଣି ଦିଶେ ଆନୁଆନ। ନୁହନ୍ତି ସାମାନ୍ୟ ଏତ ନିଶ୍ଚେ ବଡ଼ ଜଣ, ସର୍ବଗୁଣେ ସୁଲକ୍ଷଣ ଅତି ବିଚକ୍ଷଣ। ସୁଯୋଗରେ କଂସ ଧନୁ ଯାତ୍ରା ଭିଆଇଲା, ଏତେବେଳେ ଯାତ୍ରାର ଯେ ସୁଭାଗ୍ୟ ଦିଶିଲା। ପୂର୍ବ ହେତୁ ଦୃଶ୍ୟ ମୋତେ ହୁଏ ଯୋଗ ବଳେ, ମିଳିଲେ କି କଂସ ରାଜା ସମାପତି କାଳେ। ପୃଥିବୀର ଭାରାଭର ହୋଇବ ଉଶ୍ୱାସ, ବୈକୁଣ୍ଠବାସୀ ନିଶ୍ଚେ ହୁ ବିଶ୍ୱବାସ। ଦୁର୍ବାସା ମହର୍ଷି ମୋତେ କହିଥିଲେ ଯାହା, ବୋଇଲେ ନିକଟେ ତୁମ୍ଭେ ଦେଖିବ ଚୌବାହା। ନର ପ୍ରାୟ ନଦିଶନ୍ତି ମୋତେ ଭାଇବେନି, ନିଶ୍ଚେ ନାରାୟଣ ବିଜେ କୋଟି ଲକ୍ଷ୍ମୀ ଘେନି। ଗନ୍ଧ ଚନ୍ଦନ ଯେ ପୁଷ୍ପ ଦେବାଙ୍ଗ ବସନ, ଲକ୍ଷ୍ମୀ ଧର ପ୍ରାଣୀଙ୍କୁ ତ ମିଳଇଏ ମାନ। ଏଥିରୁ ସୁଲଭ ଯୋଗ ପାଇବଇ ନାହିଁ, ରାଜାର ଗନ୍ଧ ଚନ୍ଦନ ଯୋଗାଇବି ନେଇ। ଏତେ ବୋଲିଣକୁ ବୁଝି ଚଳେ ବେଗେ ବେଗେ, ଗନ୍ଧ ଯୋଗାଇଲା ନେଇ ରାମକୃଷ୍ଣ ଅଙ୍ଗେ। ସାଷ୍ଟାଙ୍ଗ ହୋଇଣ ଆଗେ ଶୋଏ ଗୋଡ଼ ଘାଲି, ଭକ୍ତି ଭାବେ କହେ ତୁମ୍ଭେ ପ୍ରାଣ ବନ୍ଧୁ ବୋଲି। आहे देव गोपीनाथ प्रभु विश्ववासी, श्रीअंग शोभु सुगंध लागिण हुओसी। नीलेन्दी दल पराए अंग दिशे शोभा, श्रीमुख दिशे शरद चंद्रमार आभा। देवांग झीन बसन कटीरे काछेणी, मौली उपरे चूल शिखी पूछ बेणी। बाम हस्ते केन्दुसर धरी बेनु पाणी, सुसंचरंग पाट जे बाहारे बंधणी।
नासारे वर्तुल मुक्ता शुद्ध शून्य गुणा गज मुकुता थप पड़ई जग जीणा सर्वांगे स्वभाव कुटे कही बई केते ब्रह्मा इंद्र हेले सुधा बनी न पारन्ते सर्वांग जाकर प्रभु शोभा गुण जेते एके एके बाहु नीण कही बई केते लक्ष्मी परिवारी पणे जाहाकु खटंती पटांतर देवा पाई किस तांकु खीति शरण पंजर बाना भक्त भावग्राही जे प्रभु पाइण हेले गोपी माने त्राही मोर छार स्तुति अबा करी बई केते जोग बळे दृश्य स्वामी होइला कमते भोदेव पृथ्वी भारा खंडी बार पाई कोइली बैकुंठ तेजी मंचे जात होई सुजोग बेळारे बे आसी भेटिलई सुरेखा नामे स्वर्गर पसरी मुही बसंत उत्सव जात्रा इंद्र देखुथिले नृत्य हुड़िलारु मते अभिशाप देले तेणु मानवी जन्म लभिलई एथे भेट न हुई मोर पुरुष संगते ए मोहर विरूपकु देखि करी केही विभान होइले मते आहे भावग्राही तेणु करी पवित्र मोट शरीर गंध घरे अधिकार कले दंडधर अवकाश समय रे खटे गंध घेनी नुहई पुरुष मुझे नुहई कामिनी तु देव शेष कोटि ब्रह्मांडर नाहा सर्वहृदय पुरी अछु न जानु बा काहा आनंद गद गदरे कुबुजा बोइला कंसर काल आसीण समापत हेला एही परिस्तुति तही कुबुजा करन्ते शुणिण सानंद हेले प्रभु जगन्नाथे आस आस कुबुजी गो सन्निधे हकारी श्रीकरे आंसी देले कूलकु ताहारी स्वामी श्रीहस्तकु बुजा देहरे लागिला तक्षणे सौभागी होई सापु पार हेला आजन्म अंध जे परिल भई नयन तेसनकु जजाइण अति शोभमान उलटर भापराए जानु जंघ जिणी हस्ती थोर हस्त प्राय हेला बेनी पाणी सिंहर कटी पराए कटी अति शोभा वृद्ध तनु पालटिण दिशे नवजुबा चारु सुकुमारी सुलक्षणी से नायिका देखि करी गोप पोए होइले ताटका जात्री लोक माने देखि होइले चकित बोइले कथा गोटा अत्यंत विचित्र एक्षणी कुबुजा अपरछना होइथिला एहांकर हस्त लागी दिव्य रूप हेला केहू बोलई बुझी न पारुछ ए कथा धनु यात्रा करी अछि कंस महारथा काहू केते लोक आसीछंती यात्रा देखी कार केते गुण ताहा के जानी पारे की एही परि विचारन्ते के जन कहूँ कहूँ कुब्जा रूप दिशे आनुआन हस्तरे चतुसमकु घेनी विद्याधरी रामकृष्ण अंगे गंध लेपन जे करी तिलक गंध कस्तूरी दिव्य मृग नाभ श्रीकरे लेपन स्वामी हेले बलदेव धवल देहरे कला कस्तूरी लागन्ते नील मेघ उदे जेन्हे हिम पर्वते
सर्वांगे चंदन कृष्ण लेपन करन्ति कला मेघे चंद्रमा की उदय हुअन्ति स्वामी संगरे जेते पोए आसीथिले एके एके डाकी स्वामी चंदन लेपिले एकाळे पुष्पक जान आसे शून्य पथे माड़ी छंती गंधर्वे नृत्य रंग गीते छत्र छामर तहिरे अछई जे पुरी आकाशरू खसी आसे पक्षी प्राय करी आस गोसु रेखा बोली डाकिला मातली इंद्र पेशी छंती मोते आस बेला बेली स्वर्ग शोभा न पाउछि तुम्भर भावे विमान विजय कर जिबा अति जबे बासवंक सापे तुम्भे मते जन्मिथिल राम कृष्ण दर्शने मुक्त होइल एबे नारायर हस्त लागी तुम्भ तही मानसी शरीर तेजी देव अंग बही सुरेखा नाम तुम्भर स्वर्ग पुरे भणी विद्याधरी उपरे अट शिरोमणि मातली बाक्यरे कुजी संतोष होइला रामकृष्ण पादरे भक्ति रे नमिला कर पत्र जोड़ी कुजी आज्ञा परमाण अवधान होइथिबा मोते नारायण एथु जाई लभिबई जेन्हे निज पद पाइले परम पद छाड़ी मन खेद आदित्य अस्तमाने जे कंस हेब क्षये आज हूँ स्वर्ग भोगिबे सबु देवताए चाणूर मुष्टिक कुबलाया नामे गज ए तुम्भ करे मरिबे आजी देवराज पृथ्वीभारा भर आजु होइब विनाश अमर कंटक कंस जीव प्राणे नाश एते बोली रामकृष्णे प्रदक्षिण करी विमान आरोही तहु चलिला सुंदरी देखू देखू विमान जे चली गला बेगे क्षण करे प्रवेशिला अमर स्वर्गे सुधर्मा सभारे विजे देव ब्रजधारी विमानरू तुरीण नमस्कार करी देखिण सुरपति जे संतोष होइले शाढ़ी चंदन देण आश्वासना कले पूर्व अधिकार पुणी पाइला अप्सरी कुबुजाकु मुकत जे कले देव हरि पुराण फेड़िण सुक महामुनि कही शुण आहे परीक्षित राजा पुण्य देही जात्री लोक माने देखी चकित होइले एकुआरे क समस्ते जानिले शुणिले जहाँक श्रीकर लागी मोक्ष हेला कुब्जी कहि अच्युत कवि से प्रभुଙ୍କୁ भजी मालाकारर मोक्ष ओ ताहार पूर्वजन्म वृत्तांत बदयन्ति सुकमुनि शुण दंडधर सुधर्मा नामरे थिला एक मालाकार ଯାତ୍ରାରେ ବସିଥିଲା ଯେ ଫୁଲ ଡାଲା ଧରି ନାନା ରକମର ଫୁଲ ମାନ ତହିଁ ଭରି ଚମ୍ପକ ମଲ୍ଲି ମାଳତୀ କିଆ ଛୁରିଅନା ପାଟଳି ପୁନାଗ ଜବା ନାଗେଶ୍ୱର ନାନା କୁନ୍ଦ କାମୋଦ ବକୁଳ ଅଶୋକ ସେବତୀ ସୁଗନ୍ଧ କୁସୁମ ମାଳ ଅଛି ନାନା ଜାତି गईस बेलपत्री जे तुलसीर माळ पलाश पारिजातक आदि नीलोत्पल कंस राजा मंडी हुए से माली पुष्परे ताहा धरी बसिथिला अति जतनरे धन्य से कंस नृपर बड़ी माजे पण
ଏହି ରୂପେ ପୁଷ୍ପଗ ଭାବ ହେ ଦିନୁ ଦିନ। ଯେଉଁ ଦିନ ଯେତେ ଇଚ୍ଛା ତେତେ ଲାଗି ହୋଇ, ବାସି ହୋଇଲେ କୁସୁମ ଦିଏ ଫୋପଡ଼ାଇ। ପ୍ରତ୍ୟକ୍ଷେ ଦେଖିଲା ମାଳି କୁବ୍ଜା ସ୍ୱର୍ଗେ ଗଲା, କୁସୁମ ଚାଙ୍ଗଡ଼ା ଘେନି ତକ୍ଷଣେ ଉଠିଲା। ଭକତିରେ ଥୋଇ ଦିଏ ରାମକୃଷ୍ଣ ଆଗେ, ପୁଷ୍ପ ଦେଖିବେନି ଭାଇ ଲାଗି ହେଲେ ବେଗେ। ଭକତ ବତ୍ସଳ ସ୍ୱାମୀ ହଳି ବନମାଳି, ସକଳ ଗୋପ ପୁଅଙ୍କୁ ପୁଷ୍ପ ଦେଲେ ତୋଳି। କୁସୁମରେ ବାନ୍ଧିଲେ ସେ ନିଜ ନିଜ ଗଭା, କୃଷ୍ଣ ଆହ୍ଲାଦେ ପୋଏ ଦିଶିଲେ ଶୋଭା। ଏକ ମାଳି ପସରାକେ ପୁଷ୍ପ ସମତୁଲ, ଯେ ଯାହାର ଇଚ୍ଛା ମତେ ଘେନିଲେ ସେ ଫୁଲ। କେ ହାତରେ ବାନ୍ଧେ କେହି ଘେନଇ କାନରେ, କେ ଲଉଡ଼ି ଉପରେ କେ ବାନ୍ଧେ ଚୂଳ ପରେ। ଅମୃତ ନୟନେ ପ୍ରଭୁ ସେ ମାଳିକୁ ଚାହିଁ, ବୋଲନ୍ତି ତୋ ଠାରୁ ପୁଣ୍ୟବନ୍ତ ନାହିଁ କେହି। ଭକତିରେ ଆମ୍ଭଙ୍କୁ ତୁ କଲୁ ଯେଣୁ ସେବା, ଯେ ତୋହର ଇଚ୍ଛା ବର ମାଗ ଆମ୍ଭେ ଦେବା। ମାଳାକାର ବୋଲେ ପ୍ରଭୁ ତୁମ୍ଭେ ସର୍ବ ଆତ୍ମା, ତୁମ୍ଭଙ୍କୁ ଅଜଣା ଅବା ଅଟେ କେଉଁ କଥା। ସୁର ସିଦ୍ଧ ମୁନି ଯାକୁ କରୁଥାନ୍ତି ଲଏ, ସେ ପୁରୁଷ ଦେଖି ମୋର ପାପ ହେଲା କ୍ଷୟେ। ଚର୍ମ ନୟନେ ଦେଖିଲି ପୁଣ୍ୟାତ୍ମା ପୁରୁଷ, ଏଥିରୁ ଅଧିକ ଭାଗ୍ୟ ଅଛି ଅବା କିସ। ଆବରତ କେଉଁ ବର ଦେବ ବା ମୋତେ, ଏ ତୁମ୍ଭ ଶରୀରେ ଲୀନ କର ଜଗଭୂତେ। ଯେ ପର୍ଯ୍ୟନ୍ତ ପୃଥିବୀରେ ଥିବେ ଚନ୍ଦ୍ର ସୂର୍ଯ୍ୟ, ସେ ପର୍ଯ୍ୟନ୍ତ ତୁମ୍ଭ ଅଙ୍ଗେ ଥିବି ଦେବରାଜ। ଏମନ୍ତ ଆଜ୍ଞାକୁ ମୋତେ ଦେବାଟି ଶ୍ରୀହରି, ସବୁ ପାତକ ଖଣ୍ଡିଲି ଦେଖି ଦଇତ୍ୟାରି। ଆବର ଆନବରରେ ନାହିଁ ମୋର କାର୍ଯ୍ୟ, ତୁମ୍ଭ ନାମ ଗୋଟି ହୃଦେ ଥାଉ ଚତୁର୍ଭୁଜ। ରାମକୃଷ୍ଣ ବୋଇଲେ କ ମାଗିଲ ହେ ଯାହା, ପ୍ରସନ୍ନ ହୋଇ ତୁମ୍ଭଙ୍କୁ ଯାଚି ଦେଲୁ ତାହା। ଏମନ୍ତ କହନ୍ତେ ମିଳେ ଆସି ପୁଷ୍ପରଥ, ବିଷ୍ଣୁ ଗଣେ ବୋଇଲେ କ ଆସ ହେ ତୁରିତ। ଅଣାକାର ପୁରୁଷଙ୍କୁ ଲଭିଲଟି ଯେଣୁ, ସ୍ୱଦେହରେ ବୈକୁଣ୍ଠକୁ ଯିବ ତୁମ୍ଭେ ତେଣୁ। ତୁମ୍ଭର ଇଚ୍ଛା ସୁଖରେ ରହ ତହିଁ ଯାଇ, ମାଳାକାର ଚଳେ ତହୁଁ ଆନନ୍ଦିତ ହୋଇ। ଚାହୁଁ ଚାହୁଁ ଚଳିଗଲା ସେ ପୁଷ୍ପକ ଯାନ, ତକ୍ଷଣେ ମିଳିଲା ଯାଇ ବୈକୁଣ୍ଠ ଭୁବନ। ରତ୍ନ ସିଂହାସନେ ମାଡ଼ି ବସିଲା ଯାଇ, ବସି କରି ବଦନରେ ବୃହତ୍ ସାମ ଗାଇ। ରୁକ ଯଜୁ ଅଥର୍ବକୁ କରିଲା ଗାୟନ, କୃଷ୍ଣ ଦର୍ଶନ ହେତୁ ଲଭେ ଏତେ ପୁଣ୍ୟ। ଏହା ଶୁଣି ପରୀକ୍ଷିତ ରାଜା ପଚାରଇ, ଭୋମୁନି ଏ କଥା ମୋତେ ଆଶ୍ଚର୍ଯ୍ୟ ଲାଗଇ। ମଥୁରାର ମାଳି ସେ ତ କଂସେ ଦିଏ ଫୁଲ, ସେ ଯାଇ କେଶନେ ହେଲା ବିଷ୍ଣୁ ଲୋକେ ତୁଲ। ବେଦ ଶାସ୍ତ୍ରର ଚରିତ କିପରି ପାଇଲା, ଏଥିର ତଦନ୍ତ ମୁନି କହ ମୋତେ ଭଲା। ହାଳି ମାଳି ତାମ୍ବିଳିଏ ସିନା ନୀଚ ଜାତ, ଏଡ଼େ ବଡ଼ ଅଧିକାର ପାଇଲା କେମନ୍ତ। ଏହା କହି ରାଜା ହୁଏ ପାଦରେ ପ୍ରଣମୀ, ଏକଥା ବିଚାରି ମୋତେ କହିବା ଯେ ସ୍ୱାମୀ। ରାଜା ବାକ୍ୟ ଶୁଣି କହୁଛନ୍ତି ତପୋଧନ, ଶୁଣ ଏବେ ପରୀକ୍ଷିତ ଉତ୍ତରାନନ୍ଦନ। ଅନେକ କାଳରେ ତ ପୁରାତନ ବାଣୀ, ଅଗସ୍ତ୍ୟ ମୁଖରୁ ଆମ୍ଭେ ପୂର୍ବେ ଥିଲୁ ଶୁଣି। ସ୍ୱାରଚିସ ମନୁ ବୋଲି ଯୁଗ ଭୋଗ ଜାନ୍ତେ,
ବସୁ ନାମେ ସତ୍ୟ ଯୁଗ ହୋଇଲା ତଦନ୍ତେ। କୋଟି ବଦନ ବ୍ରହ୍ମାଙ୍କୁ 84 ବରଷ, ବିଷ୍ଣୁ ନାମେ ସମ୍ବତ୍ସର ହୋଇଛି ପ୍ରବେଶ। କାର୍ତ୍ତିକ ଶୁକ୍ଳ ପୌର୍ଣ୍ଣମୀ ରବିବାର, କୃତିକା ନାମେ ନକ୍ଷତ୍ର ଅଟେ ସେ ଦିନର। ବୈଧୃତି ନାମରେ ଯୋଗ ବିଷ୍ଟି ଯେ କରଣ, ଗୋମାତା ଚରୁଥିଲେ ଯେ ଗନ୍ଧର୍ବି ତିରେଣ। କପିଳାଦି କରିଣ 95 ବତ୍ସା, ମହାନନ୍ଦେ ଚରୁଥାନ୍ତି ଆପଣାର ଇଚ୍ଛା। ଘେନିଣ ତୃଣ ପାଣି ସେ ବିହରନ୍ତି କୂଳେ, ରାତ୍ରେ ବିଶ୍ରାମ କରନ୍ତି ବାଞ୍ଛା ବଟ ତଳେ। ଏସନ କାଳେ ପ୍ରଚେତା ନାମେ ମହାମୁନି, ସ୍ନାନ କରିବାକୁ ଗଲେ ଶିଷ୍ୟ ସଙ୍ଗେ ଘେନି। ଧୋତି ଉତ୍ତରି ଗଡ଼ୁ ଯେ ଥୋଇ ନଦୀ କୂଳେ, ମହାବାକ୍ୟ ସ୍ମରି ମୁନି ପଶିଲେ ସଲିଳେ। ଫଳମୂଳ ତଣ୍ଡୁଳାଦି ରକ୍ଷିଣ ସଜାଡ଼ି, ବ୍ରହ୍ମଦଣ୍ଡ ସହିତରେ ଥୋଇ କୁଶ ବିଡ଼ି। ଶ୍ରୀହରି ନାମ ସୁମରି କରିଲେ ସ୍ନାନ, ଏଥୁ ଅନ୍ତେ ଯାହା ହେଲା ଶୁଣ ନୃପରାଣ। କପିଳାଦି କରିଣ ସବୁ ବତ୍ସା ମାନେ, ଚରୁ ଚରୁ ସେ ସମସ୍ତ ଭକ୍ଷିଲେ ଅଜ୍ଞାନେ। 32 ବାଳଖିଲ୍ୟାଙ୍କ ଯେତେ ପୂଜା ଦ୍ରବ୍ୟ, ଫଳମୂଳ କୁଶ ଆଦି ଭକ୍ଷିଲେ କସର୍ବ। ନିତ୍ୟକର୍ମ ସାରି ଋଷି କୂଳକୁ ଚାହାନ୍ତେ, ରଖିଥିବା ଦ୍ରବ୍ୟମାନ ନାହିଁ ଯେ କିଞ୍ଚିତେ। ତୁଳସୀ ରୁଦ୍ରାକ୍ଷ ମାଳା ସ୍ରୁବ ଆଦି କରି, ଖଣ୍ଡେ ଦୂରରେ ପଡ଼ିଛି ଦେଖି ତ ପଚାରି। ଅନଳ ପରାଏ ତହୁଁ ଜଳିଣ ଉଠିଲେ, ପ୍ରଚେତାକୁ ଚାହିଁ ଶିଷ୍ୟେ ମନ୍ତ ବୋଇଲେ। ଗାଈଙ୍କର ଉପଦ୍ରବ୍ୟ ଏସବୁ ଅଟଇ, ତିଳକୁଶ ଆଦି କରିଦେଲେ ସବୁ ଖାଇ। ଈଶ୍ୱର ଦେବଙ୍କ ପୂଜା କରିବୁ ବୋଲିଣ, ବାଲି କୁଢ଼ାଇଣ ଥିଲୁ ତୁଠ ସମାର୍ଜିଣ। ଖୁରର ବିଘାତେ ସବୁ କଲେ ଛାର ଖାର, ଦଣ୍ଡ କମଣ୍ଡଳୁ ଆଦି ଭାଙ୍ଗିଲେ ଆବର। ଶିଷ୍ୟେ କହିଲେ କଜହୁଁ ଏସନ କବାଣୀ, କ୍ରୋଧ ଭର ହେଲେ ତହୁଁ ସେ ପ୍ରଚେତା ମୁନି। ଗୋମାତା ବଦନ ଚାହିଁ ରାଗେ ଜର୍ଜରିତ, ବୋଲନ୍ତି ଗୋମାତା ତୋର ପ୍ରକୃତି ଏମନ୍ତ। ଗାଈ ବାଇ ଲୋକ ସର୍ପ ଆଉ ବାଳ ଶିଷ୍ୟ, ଅବିଶ୍ୱାସୀ କରନ୍ତି ଏ ସବୁ କଥା ନାଶ। ବାଳୁ ତ ନ ଜାଣେ ସିନା କାହିଁକି ସହୋଇ, ତୁମ୍ଭେ ଏବେ ଜାଣୁ ଜାଣୁ କେହ୍ନେ ହେଲ ବାଇ। ଦେବତା ପୂଜା ଦ୍ରବ୍ୟନ୍ତ ନ ଥୋଇଲ କିଛି, ତୁମ୍ଭର ଶରୀରେ ଆଉ କେଉଁ ପୁଣ୍ୟ ଅଛି। ନ ଜାଣି ସେବା ତୁମ୍ଭଙ୍କୁ କରୁଥାନ୍ତି ଲୋକେ, ବୁଲୁଥାଅ ଚତୁର୍ଦିଗେ ସବୁବେଳେ ଭୋକେ। ମାଇଲେ ନ ଜାଣ ତୁମ୍ଭେ ଖାଇ ଶାନ୍ତି ନୋହି, ଏପରି ଅବିଗୁଣ ଯେ ତୁମ୍ଭଠି ଅଛଇ। ଜାତି ଗୁଣ ତୁମ୍ଭର ଯେ ଏଥେ ଦେଖାଇଲ, ଆମ୍ଭର ପଦାର୍ଥ ବୋଲି ଭୀତି ନ କରିଲ। ଏମନ୍ତ ଝିଙ୍ଗାସ କରୁ ବ୍ରହ୍ମାଙ୍କର ବଳା, ଶୁଣି କୋପ କରିଲେ ଯେ ଗୋମାତା କପିଳା। ପ୍ରଚେତାଙ୍କୁ ଚାହିଁ ବୋଇଲେ କ ମହାମାଇ, ଆମ୍ଭେ ତ ଅଜ୍ଞାନୀ ଜନ୍ତୁ ଜ୍ଞାନ ଆମ୍ଭ ନାହିଁ। ତୁମ୍ଭେ ଅଟ ପରା ପୁଣି ବ୍ରହ୍ମାଙ୍କର ଶିଷ୍ୟ, ଜାଣୁ ଜାଣୁ କଲ କିମ୍ପା ଆମ୍ଭଠାରେ ଦୋଷ। ଏହାଙ୍କର ପାଇଁ ମୋତେ ବହୁତ ନିନ୍ଦିଲ, ଜାଣୁ ଜାଣୁ କେଉଁ ପରି ଅଜ୍ଞାନୀ ହୋଇଲ। ଗୋରୁଙ୍କୁ ନିନ୍ଦା କରିଲେ ଧର୍ମ ହୁଏ କ୍ଷୟ, ଦେବତା ନିନ୍ଦା କରିଲେ ବଂଶ ନାଶ ଯାଏ। ବ୍ରାହ୍ମଣ ନିନ୍ଦା କରିଲେ ପୁତ୍ରେ ହୁଏ ହାନି,
गुरु निंदा करिले जे हुअन्ति अज्ञानी। माता को निंदा करिले हुए महाक्लेशी। पिता को निंदा करिले पुत्र हुए ध्वंसी। औषध निंदा करिले हुए रोग वृद्धि। दैत्य को निंदा करिले न तुटई व्याधि। मैत्र को निंदा कले हुए महाक्रोधी। तपी निंदिले अंगरे हुए कुष्ठ व्याधि। रतन निंदिले हुए दरिद्रर बाधा। अन निंदा कले देहे लागे बड़ क्षुधा। सुजन निंदा करिले हुए अस्त्राघात। तीर्थ निंदा कले अंगे बढ़ई दुष्कृत। पुत्र निंदा कले प्राणी पाई नरक गति। अक्षर निंदा करिले हुए मूर्ख मति। जल निंदा कले प्राणी न पाए सलील। एसबुଙ୍କୁ निंदा कले एते एते फल। तुम्भे पुणी महाज्ञानी न जानबा किस। भूत भविष्यति वार्ता तुम्भଙ୍କୁ ତ ଦୃଶ୍ୟ। तुम्भे तो हुड़िल पुणी ज्ञानवंत होई। जुकतिरे गाई आंबे बुद्धि आंब नाही। मुहि अबा तांकु गर्भ करिछि संजात। दुष्टपण करुथांति नुहंति आयत्त। धर्म प्रमाण रे दोषी तुम्भे तो होइल। एणु करी अभिशाप योग्य एबे हेल। कोटिए जन्म तुम्भर हेब नीच संगे। हाड़ी माड़ी तामिली जे तेली नाना रंगे। नाट भाट जीविकारे काट दिन राति। आंभ बाके अपुत्र कहेब मंद जाति। कड़ा गंडा क्रांते बोड़ी करने बुधन। नटकार प्राय अल्पे तोषी बुझे मन। एसनक अभिशाप प्राप्त हेउ तोते। तुही जेणु मुनिवर निंदा कलु मोते। गोमातांक अभिशाप गुरुतर शुणी। विनय कहंती तांकु से प्रचेता मुनि। अल्प दोषकु एड़े अभिशाप देई। सापु मुक्त हेबा कथा दया करी बोल। गोमाता बोलंती तहु शुण तपीमणि। जेउ परी मुक्त हेब कहिबा से बाणी। किछि दिन अन्ते सारचिस मनु जीव। तहु गैब सत मनु भोग जे करिब। पुरंदर नामे इंद्र बसिथिबे स्वर्गे। विष्णु अवतार हेबे से द्वापर जुगे। कंस निधन निमंते जन्मिबे श्रीहरि। अनेक गोपाल बाल थिबे संगे धरी। मथुरा कटके तुम्भे माली होइथिब। प्रत्यक्षे निरंजन को सेठारे भेटिब। पुष्प लागी करंतेण जीव पाप मान। हरिहर बेनी मूर्ति देखिब नयन। तुम्भ गुंथा फूल लागी हेबे देव हरि। बाल गोपाल घेनिबे ताहा श्रद्धा करी। महत्व निंदिबा पाप तेबे जीव पार। एहा कहिण गोमाता गले वन घोर। शुण परीक्षित राजा बदयंती जति। ए अटे श्री भागवत पुण्यमय कीर्ति। प्रचेता ऋषिए रूपे साप पाइथिले। अभिशाप पार जानते विष्णु लोके गले। श्री अंगे लीन होइले किछि दिन अन्ते। पूर्व जन्म कथा गोटी अटई मन्ते। भागवतर परम चरित अटे। दशम स्कंध 34 अध्याय शेष होए। जय जय गोपीनाथ गोपे अवतार। विश्वकूट माया प्रभु अटई तुम्भर। जोगी जन मानकर अट मूल मंत्र। अद्भुते घटण जे करिछि जगत। कदम्ब तरु शिखरे बंशी बजाई।
ଗୋପୀଙ୍କୁ ମୋହିଲ ତୁମ୍ଭେ ପ୍ରଭୁ ଭାବଗ୍ରାହୀ। ପୂତନାଶ କଟା ଷଣ୍ଢାସୁରେ କଲନାଶ, କାଳିନ୍ଦୀର ଜଳ ଯାକ କରିଲ ନିର୍ବିଷ। ଅଷ୍ଟମଲ୍ଲ ଆଦି କରି କେଶିନୀ ସୁଦନ, ବାଳୁତ ରୂପରେ ବଛା ଚରାଇଲ ବନ। ନୀଳେନ୍ଦୀ ଦଳ ପରାଏ ଶୋହେ ଯାର ତନୁ, ଯୋଗୀ ଜନ ମାନଙ୍କର ହୃଦେ ପୂର୍ଣ୍ଣ ଭାନୁ। ଉଶ୍ୱାସିଲ ପୃଥିଭାରା ନବରୂପ ଧରି, ସ୍ଥାବର ଜଙ୍ଗମ କୀଟ ସବୁଠାରେ ପୁରୀ। ପୃଥ୍ୱୀ ଆପ ତେଜ ବାୟୁ ଆକାଶ ବିଶେଷ, ସବୁ ସ୍ଥାନେ ତୁମ୍ଭେ ପ୍ରଭୁ କରିଅଛ ବାସ। ଅହଙ୍କାର ବିବର୍ଜିତ ଅଟେ ତୁମ୍ଭ କାୟ, ଅକ୍ଷୟ ଅମର ତୁମ୍ଭେ ପ୍ରଭୁ ଦେବରାୟ। ତୁମ୍ଭେ ଦେବ ଆଦି ପୁଣି ଅଟ ଯେ ଅନାଦି, ଧାତୁ ବାଦ୍ୟ ପୁରୁଷ ତୁ ସବୁ ପାରୁଷାଧି। ଏଣୁ କରି ସୁଘଟନ ଅଟେ ତୁମ୍ଭ ତନୁ, ବାଞ୍ଛା କଳ୍ପତରୁ ପ୍ରଭୁ ଯେହ୍ନେ କାମଧେନୁ। ଜନ୍ମ ମୃତ୍ୟୁ ବିବର୍ଜିତ ଅଟେ ତୁମ୍ଭ କାୟା, ବ୍ରହ୍ମା ରୁଦ୍ର ଇନ୍ଦ୍ରଙ୍କୁ ଯାଅ ଗୋଚର ମାୟା। ଆଦ୍ୟ ଅନ୍ତ ମଧ୍ୟ ନାହିଁ ନାହିଁ ତୁମ୍ଭ ସଖା, ସଂସାରରେ ମହାଯୋଗୀ ଅଟ ତୁମ୍ଭେ ଏକା। ଯାହା ତୁମ୍ଭେ ନ କରିବ ସେ କିଛି ନହିବ, ଯାହା ତୁମ୍ଭେ କରିବ ସେ ନିଶ୍ଚୟ ହୋଇବ। ନମସ୍ତେ ହେ ଗୋପୀନାଥ ସଂସାର କାରିଣୀ, ନମସ୍ତେ ହେ ଗୋପୀନାଥ ସର୍ବଚିନ୍ତାମଣି। ନମସ୍ତେ ହେ ଗୋପୀନାଥ ଗୋପୀ ହୃଦୟ ହିନ୍ଦୁ, ନମସ୍ତେ ହେ ଗୋପୀନାଥ କୃପା ଜଳ ସିନ୍ଧୁ। ନମସ୍ତେ ହେ ଗୋପୀନାଥ ଗୋବର୍ଦ୍ଧନ ଧାରୀ, ନମସ୍ତେ ହେ ଗୋପୀନାଥ ଗୋପୀ ମନହାରୀ। ନମସ୍ତେ ହେ ଗୋପୀନାଥ କରମଦାନୀ, ନମସ୍ତେ ହେ ଗୋପୀନାଥ ସର୍ବ ଅନ୍ତର୍ଯ୍ୟାମୀ। ନମସ୍ତେ ହେ ଗୋପୀନାଥ ତ୍ରିଭଙ୍ଗ ମୂରତି, ନମସ୍ତେ ହେ ଗୋପୀନାଥ ଦେବକୀ ସନ୍ତତି। ନମସ୍ତେ ହେ ଗୋପୀନାଥ ଶଙ୍ଖ ଚକ୍ର ପାଣି, ନମସ୍ତେ ହେ ଗୋପୀନାଥ ଶିଖି ପୁଚ୍ଛ ବେନି। ନମସ୍ତେ ହେ ଗୋପୀନାଥ ବୃନ୍ଦାବନପତି, ନମସ୍ତେ ହେ ଗୋପୀନାଥ ନଟବର ମୂର୍ତ୍ତି। ନମସ୍ତେ ହେ ଗୋପୀନାଥ ଶ୍ରୀରାମ ସୋଦର, ନମସ୍ତେ ହେ ଗୋପୀନାଥ କାଳୀ ଦର୍ପହର। ନମସ୍ତେ ହେ ଗୋପୀନାଥ ଜଗଜନ ବନ୍ଧୁ, ନମସ୍ତେ ହେ ଗୋପୀନାଥ ନନ୍ଦ ହୃଦ ଇନ୍ଦୁ। ଯଦୁକୁଳ ଚନ୍ଦ୍ରମା ହେ ଲକ୍ଷ୍ମୀ ଦେବୀ ପତି, ଭୃତ୍ୟଙ୍କର ଅଭିମାନେ ଧର ନାନା ମୂର୍ତ୍ତି। ଦକ୍ଷିଣ ସିନ୍ଧୁ ତଟରେ ଯେଉଁ ନୀଳଗିରି, ଚତୁର୍ଦ୍ଧା ମୂର୍ତ୍ତିରେ ତହିଁ ଅଛ ବିଜେ କରି। ରେଖ ରୂପ ଚିହ୍ନ ବର୍ଣ୍ଣ ଭେଦ ଯାର ନାହିଁ, କପଟେ ଦାରୁ ରୂପେ ରହିଛ ଦେହ ବହି। ବିଚିତ୍ର ଚରିତ ନାଥ ଅଟେ ଅକଳନା, ପରାପର ନାହିଁ ତୋର ସକଳ ଆପଣା। ଭକ୍ତ ଜନଙ୍କର ବାଞ୍ଛା କରୁଅଛ ପୂର୍ଣ୍ଣ, କପଟରେ ଦାରୁ ରୂପେ ବିଜୟ ଆପଣ। ଶତ ଶତ କୋଟି କୋଟି ମହାପାପୀ ମାନେ, ପୁଣ୍ୟାତ୍ମା ହୁଅନ୍ତି ପ୍ରଭୁ ତବ ଦର୍ଶନେ। ଅକ୍ଷୟ ବଟ ମୂଳରେ ରତ୍ନ ସିଂହାସନ, ସତେ ଚନ୍ଦ୍ର ଜିଣି ରୂପ ଦିଶଇ ଶୋଭନ। ଦକ୍ଷିଣରେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ଯୋଗ ଆସନରେ ପ୍ରଭୁ ଛେଦ ଭେଦ ମୁଦ୍ରା। ଯେଉଁ ପ୍ରଭୁ ଦର୍ଶନେ ସର୍ବ ପାପ ଧ୍ୱଂସ, ଝଲମଲ ଦିବ୍ୟ ଜ୍ୟୋତି ସୁବର୍ଣ୍ଣ ସଦୃଶ। ସେ ଦେବ ପାଦରେ ରହୁ ସର୍ବଦା ମୋ ସେବା, କବି ଅଚ୍ୟୁତ ଦାସକୁ ଗତି ମୁକ୍ତି ଦେବା। ରାମକୃଷ୍ଣଙ୍କ ଆସିବା ଶୁଣି କଂସର ଭୟ। ଏଥୁ ଅନ୍ତରେ ପରୀକ୍ଷା ନୃପତିର ଆଗେ, କହନ୍ତି ଯେ ସୁକମୁନି କଥାର ପ୍ରସଙ୍ଗେ।
ଶୁଣ ତୁମ୍ଭେ ସାବଧାନେ ପଣ୍ଡୁପଣ ନାତି, ସୋମବଂଶର ଅଧିପ ମହାବିଜ୍ଞମତି। ବିଷ୍ଣୁର ବାଲ୍ୟ ଲୀଳାଏ କୌତୁକ ବାଣୀ, ଅନେକ ଜନ୍ମର ପାପ ଧ୍ୱଂସ ଏହା ଶୁଣି। କୋଟି ଯଜ୍ଞ କୋଟି ତୀର୍ଥ କୋଟି ଦାନ ଯେତେ, ଗୋବିନ୍ଦ ନାମ ଧରନ୍ତେ ମିଳେ ତା ତୁରିତେ। ଏ ଅଟେ ଶ୍ରୀ ଭାଗବତ ଗୋବିନ୍ଦଙ୍କ କୀର୍ତ୍ତି, ସଂକଳ୍ପ କରି ଶୁଣିଲେ ନିର୍ବାଣ ମୁକତି। ଧନ ଧାନ୍ୟ ପୁତ୍ର ଦ୍ୱାରା ମିଳଇ ସମ୍ପଦ, ଶତ୍ରୁ ଉପଦ୍ରବ ନୁହେଁ ଅପମୃତ୍ୟୁ ଭେଦ। ରାଜା ଅଗ୍ନି ଚୌର୍ଯ୍ୟ ପୁଣି ଗ୍ରହ ପୀଡ଼ା ଯେତେ, ଏମାନ ବାଧେ ହରି ବଂଶକୁ ଶୁଣନ୍ତେ। ପବିତ୍ର ଆଖ୍ୟାନ ବ୍ୟାସ ବଦନୁ ନିଃସୃତ, ତୁମ୍ଭର ଆଗେ କହୁଛି ଶୁଣ ଦେଇ ଚିତ୍ତ। ରାମକୃଷ୍ଣ ଆଜ୍ଞା ପାଇ ଅକ୍ରୂର ଚଳିଲେ, କଂସ ନିକଟରେ ଯାଇ ପ୍ରବେଶ ହୋଇଲେ। ଆସ୍ଥାନେ ବିଜୟ ବୀର ଉଗ୍ରସେନ ଚାଟ, ସୁନାସ ଛଇ ତହିଁ କଂସର କନିଷ୍ଠ। ସକଳ ଯାଦବ ମାନେ ଆୟୁଧକୁ ଧରି, ତଳ ପାବଛରେ ଠିଆ ଆଜ୍ଞା ଅବଧାରୀ। ହଂସ ଡିମ୍ବ ବୋଲି କରି କଂସ ପୁତ୍ର ଦୁଇ, ରାଜାର ବେନି ପାରୁ ସେ ଛନ୍ତି ଉଭା ହୋଇ। ସାତ୍ୟକୀ ଉଦ୍ଧବ ଅନାଧୃଷ୍ଟ ଆଦି ଯେତେ, ପ୍ରାଙ୍ଗଣରେ ଉଭା ସର୍ବେ ଯେ ଯାହାର ମତେ। ସହସ୍ରେ ଶିଷ୍ୟ ଘେନିଣ ଗାର୍ଗ୍ୟ ମହାମୁନି, କଂସର ଛାମୁରେ ଉଭା କଲେ ଶସ୍ତ୍ର ଘେନି। କୃପ ବ୍ରହ୍ମା ଶକ୍ରାଜିତ ଆଦି ପୁରୁରବା, ଭାରତୀ ଭୀମ ନାଦଏ ଯେତେକ ଯାଦବା। ପାତ୍ର ମନ୍ତ୍ରୀ ଅମନାତ୍ୟ ଲମ୍ବ ହତା ଘେନି, ରାଜାର ପାରୁ ସେ ଛନ୍ତି ସକଳ ସଇନି। ଆସ୍ଥାନ ମଞ୍ଚ ପରେ ଯେ ଚନ୍ଦ୍ରାତ ପଟଣା, ସୁବର୍ଣ୍ଣର ଖମ୍ବ ମାନ ଅତି ସୁଘଟଣା। ଅପୂର୍ବ ଝିନ ବସନ ରାଜେ ଖମ୍ବେ ଖମ୍ବେ, କେବଣ ଖମ୍ବରେ ମୁକ୍ତା ହୀରା ମାଳ ଲମ୍ବେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଅତି ମନୋରମ, ସୁଗନ୍ଧ କୁସୁମ ମାଳ ମାନ ଲମ୍ବେ ସମ। ଯେ ବଣ କଂସ ନୃପତି ତ୍ରିଭୁବନେ ରାଜା, ଦେବାସୁର କରନ୍ତି ଯା ପାଦ ତଳେ ପୂଜା। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣିଲା ଯେ ହେଳେ, ଦେବ ଭଣ୍ଡାର ପୁରିଲା ନିଜ ଭୁଜ ବଳେ। ତିନି ଭୁବନେ ପଡ଼ଇ ତା ନାମେ ଚମକ, ଅନୁକ୍ଷଣେ ବାଜେ ବୀର ମର୍ଦ୍ଦଳ ଟମକ। ଯାର ପାଦ ଭାରା ସହି ନ ପାରଇ ମହି, ତିନି ପୁର କଣ୍ଟକ ଯେ ଦେବାରି ଅଟଇ। ବାରି ନିଧି ତୁଲ୍ୟ ଯେହୁ ବୀର ଚୂଡ଼ାମଣି, ତାହାକୁ ଅପୂର୍ବ ବା କିସ ଦ୍ରବ୍ୟ ପୁଣି। ଶୁଣ ପରୀକ୍ଷିତ ରାଜା ବଦୟନ୍ତୀ ଶୁକ, କଂସ ସଭାରେ ଅଛନ୍ତି ଅନେକ ଯେ ଲୋକ। ରାତ୍ର ପ୍ରହରେ କଥାଉଁ ବିଜେ ନର ସାଇଁ, ଅକ୍ରୂର ଆସିବାକୁ ସେ ପଥ ଅଛି ଚାହିଁ। ବାମେ ଯମଦାଢ଼ ଦକ୍ଷିଣରେ ପାଟ ଖଣ୍ଡା, ତୁଳିକା ସେଜରେ ବସି ଅଛଇ ପ୍ରଚଣ୍ଡା। ଦେବଦଳ ନ ଖଡ଼ଗ ଅମୋହ ଯେ ଗଦା, ଶତ୍ରୁମାନଙ୍କୁ ଯହିଁରେ କରିଦିଏ ପଦା। ସେ ମଧ୍ୟ ପାଖେ ଅଛଇ ଯତ୍ନ ସହକାରେ, ମଣିମା ମଣିମା ଡାକ ପଡ଼େ ନିରନ୍ତରେ। 84 କୋଟି ଯାଦବ ସାତ ବଂଶ ଲୋକ, ଏକେ ଏକେ ନାମ ଧରି କହିବି କେତେକ। 95 ସହସ୍ର ରାଜା 50 ଗୁଳି, ଛତ୍ର ଚାମରାଦି ଅଛି ଭଳି କି ଯେ ଭଳି। ହାତୀ ରଥି ଅଶ୍ୱତ ହିଁ କେ କରେ ଗଣନା, ନିଶାଣ ଟମକ ଆଦି ବାଜେ ଅକଳନା। ଶଙ୍ଖ ମହୁରୀ ଭେରି ସେ ଉପାଙ୍ଗ କାହାଳି, ଦାଉଣ୍ଡି ଯେ ବିଜି ଘୋଷ ବାଜେ କରତାଳି।
ଯମୁନାର ବେନି କୂଳେ ରାଜାଙ୍କ ସଇନି, ଯେ ଯାହାରେ ରହିଛନ୍ତି ସମ୍ଭାରାଦି ଘେନି। ଅମର ବିଳାସିନୀ କରୁଛନ୍ତି ନୃତ୍ୟ, ତାଳ ଲୟେ ସୁସ୍ୱରରେ ଗାଉଛନ୍ତି ଗୀତ। ଭାଟକ ଏ ବାର ଆଦି ମଙ୍ଗଳାଷ୍ଟ ପଢ଼ି, ରାଜା ଆଗେ ଉଭା କେହୁ ବେନି କର ଯୋଡ଼ି। କୋପ ନୟନେ ନୃପତି ଦିଏ ଯେବେ ଦୃଷ୍ଟି, ନିଉଛାଳି ଓଳଗି ଯେ ପଡ଼େ କୋଟି କୋଟି। ସ୍ୱର୍ଗପୁର ପରି ସଭା ପାଉଅଛି ଶୋଭା, ବିଜୟ କରିଛି ରାଜା ଯେ ସନେ ମଘବା। ସତେ ନଳ ଆୟତନ ସୁବର୍ଣ୍ଣ ମଣ୍ଡପ, ତହିଁ ବିଜେ କରିଅଛି କଂସ ନରାଧୀପ। ଧନ୍ୟ ସେହି କଂସ ରାଜା ଯାହା ଯାହା କଲା, ଉପରେ ହେବ କି ନାହିଁ ତଳେ ନ ଦେଖିଲା। ଜାନୁ ଘଣ୍ଟ ପୁରୁର ବା ନହୁସାଦି କରି, ଏପରି କରଣୀ କେବେ ନଥିଲା କାହାରି। ଖୁଣ୍ଟିଆ ବୁହାଣ ଆଉ ଲମ୍ବ ତାଲେଙ୍କା, ସଭାରେ ବସି ଅଛନ୍ତି ବହୁ ରଣରଙ୍କା। ଏ ସମୟରେ ଅକ୍ରୂର ମିଳିଲା କଯାଇ, ଖଣ୍ଡେ ଦୂରୁ ଅକ୍ରୂରକୁ କଂସ ଦେଲା ଚାହିଁ। ଆସ ଆସ ଅକ୍ରୂର ହୋ ମୋ ପ୍ରାଣ ରହିତ, ଯହିଁକି ଯାଇଥିଲ ତା କଲ ହେ କେମନ୍ତ। ପଞ୍ଚଭୂତ ଆତ୍ମା ମୋର ଶୁଣି ହେଉ ଶାନ୍ତି, ଧାତିକାରେ କହ ମୋର ଫିଟୁ ମନ ଭ୍ରାନ୍ତି। ଚାତକ ପକ୍ଷୀ ପରାୟ ବସିଅଛି ମୁହିଁ, ତୁମ୍ଭର ଆସିବା ପାଇଁ ପଥ ଅଛି ଚାହିଁ। ଅକ୍ରୂର ବୋଇଲା ମୁଁ ଯେ ଧାତିକାରେ ଗଲି, ରାତ୍ର ଦଣ୍ଡେ ଥାଉଁ ଗୋପେ ପ୍ରବେଶ ହୋଇଲି। ଅଯୋଗେ ଦେଖିଲା ରାମ କୃଷ୍ଣ ବେନି ଭାଇ, ଗୋଗୋଷ୍ଠ ଭିତରେ ଦୁହେଁ ଦୁହୁଁଥିଲେ ଗାଇ। ମୋତେ ଦେଖିଣ ଗୋପାଳେ ରୁଣ୍ଡ ହେଲେ ଆସି, କହନ୍ତେ ଶ୍ରୀମୁଖ ନେଇ ମଥାରେ ନିବେଶି। ତୁମ୍ଭର ବଚନ ଦେବ ପାଳନ କରିଲେ, ଶୁଣିମା ମାତ୍ରକେ ମୋର ସଙ୍ଗରେ ଅଇଲେ। ଯେଉଁ ରୂପରେ ଦୋହନ କରୁଥିଲେ ଗାଇ, ସେହି ସଜେ ବାହାରିଲେ ସଙ୍ଗେ ବେନି ଭାଇ। ଗୋରସ ଘେନିଣ ଆସିଛନ୍ତି ଗୋପବୃନ୍ଦ, ଆପଣେ ସଜ ହୋଇଣ ଆସୁଅଛି ନନ୍ଦ। ସତ୍ୟ କଥା ଜଣାଇଲି ଆସି ପ୍ରଭୁ ଆଗେ, ସେମାନେ ଆସୁଅଛନ୍ତି ମିଳିବେ ଲାଗେ। ଏହିପରି କଥା ଶୁଣି କଂସ ହର୍ଷ ହୁଏ, ପୁଲକିତ ରୋମାବଳୀ ଉତ୍କଣ୍ଠିତ କାଏ। ବିଚାରି ବୋଇଲା ଏବେ କାର୍ଯ୍ୟ ହେଲା ସିଦ୍ଧି, ଆଗହୁଁ ଜାନ କରିଲି ଏ ପ୍ରକାରେ ବୁଦ୍ଧି। ଅଖଡ଼ରେ ମହା ମହା ସେନା ମରାଇଲି, ଦୈବ ବଳରୁ ପ୍ରତିଭ୍ରମରେ ପଡ଼ିଲି। ଆଗହୁଁ ଏ ବୁଦ୍ଧି ମୋତେ ନ ଦେଲା ତ କେହି, ଅକ୍ରୂର ସକାଶେ ମୋର ପ୍ରାଣ ରହିଲାଇଁ। ଏହାର ହେତୁରୁ ମୁହିଁ ଲଭିଲି କାରଣ, ଜୀବ ଥିବା ଯାଏ ୟାର ସୁଝିବି କି ଋଣ। ଅଷ୍ଟମଲ୍ଲଙ୍କର କଷ୍ଟ ଜୀବଟି ଆଜହୁଁ, ଅଦଭୁତେ କୋପ ଚଢ଼ି ଉଠେ ଚାହୁଁ ଚାହୁଁ। କେତେ ଦୂରେ ଛାଡ଼ି ତାଙ୍କୁ ଅଇଲ ଅକ୍ରୂର, ସଙ୍ଗେ ସଙ୍ଗେ ନ ଆଣିଲ କିମ୍ପାଇଁ ହେ ବୀର। ନପୁଣ ଅଧ ବାଟରୁ ପଳାବନ୍ତି ଡରେ, ଅନେକ କାର୍ଯ୍ୟ ଅଛଇ ତାହାଙ୍କ ଯୋଗରେ। ତୁମ୍ଭେ କି ନ ଜାଣ ମୁହିଁ କହିବଇଁ କିସ, ଗୌଡ଼ଙ୍କ ହେତୁ ମୋର ସବୁ ଗଲା ନାଶ। ଏ ସନକ ଅକ୍ରୂରକୁ କହୁଛି ନୃପତି, ଏ କାଳେ ମିଳିଲା ଆସି ଚାରେକ ତଡ଼ତି। କରପତ୍ର ଯୋଡ଼ି ଶିରେ ବଚନ ପ୍ରକାଶୀ, ଶୁଣ ସାବଧାନେ ଦେବ ନୃପ ଭୋଜବଂଶୀ। ଗୋପାଳଙ୍କ ସଙ୍ଗେ କାହ୍ନୁ ଶ୍ରୀରାମ ଅଇଲେ, ବସ୍ତ୍ରମାନ ବଳାତ୍କାରେ ଧୋବା ତୁଠୁ ନେଲେ। ରାଜାଙ୍କର ମଢ଼ିଆଳ ନେଲେ ଛୋଟ ଜାତି,
ହାଟ ବାଟ ପସରାନ୍ତ ଭାଙ୍ଗିଲେ ବି କୋତି। ଡଗରା ମୁଖରୁ କଂସ ଏ ବଚନ ଶୁଣି ଉପହାସ କଥା ପରି ମଣେ ନୃପମଣି। ନିଶେ ହାତ ଦେଇ ମନେ ଗର୍ବ ବହି ତାର ବୋଲେ ମୃତ୍ୟୁ କାଳେ ପ୍ରାଣୀ କରେ ବେଭାର। ଏହି କଥା କଲେ କିବା ହୋଏ ଲୋକେ ଯଶ ମଲା ପ୍ରାଣୀଙ୍କର ଆଉ କି ଘେନିବା ଦୋଷ। ଅନେକ ପ୍ରସ୍ତାବେ ନୃପ କହେ କଥା ଯୋଗେ କେଉଁ ଭାଗ୍ୟେ ମିଳିଲେ ଯେ ଆସି ମୋର ଆଗେ। ଅଖଡ଼େ ନାସିଲେ କେଡ଼େ କେଡ଼େ ମୋ ସେନାଙ୍କୁ ଶଲ୍ୟ ପରି ହୋଇଛନ୍ତି ମୋ ହୃଦ ସ୍ଥଳକୁ। କେହି କିଛି ନ ବୋଲ ସେ ହୁରୁଡ଼ି ନ ଯିବେ ଶତ୍ରୁକୁ ମୁହିତ ସାଧି ନ ପାରିବି କେବେ। ଏସନ କାଳେ ମିଳିଲା ଅନ୍ୟ ଡଗରାଏ ମସ୍ତକରେ କର ଯୋଡ଼ି ରାଜାଙ୍କୁ ଜଣାଏ। ଭଦେବ ମିଳିଲେ ନନ୍ଦ ଗୌଡ଼ କୁମର ତାଙ୍କ କଥା ଅସମ୍ଭବ ଲୋକେ ଅଗୋଚର। ଗୌଡ଼ ବାଉଡ଼ ସେ ହୁଅ ରକ୍ଷିତ ପ୍ରଜା ଅନେକ ସେ ଉପଦ୍ରବ କରନ୍ତି ହେ ରାଜା। ନିଷ୍କଣ୍ଟକ ରାଜ୍ୟ ଯାକ କଲେ ନାର ଖାର ହାଟ ବାଟ ପାଟଣାକୁ ଏବେ ରକ୍ଷା କର। ପ୍ରଥମେ ସୀମାନ ମାଡ଼ୁ ବସ୍ତ୍ର ଜୁର କଲେ ଭୟଙ୍କର ରୂପ ଧରି ରାଜ୍ୟରେ ପଶିଲେ। ଏକ ଏକ ଗୌଡ଼ଙ୍କ କୋଟି ସୂର୍ଯ୍ୟ ତେଜ ଦେଖିଲେ କ ମହାଭୟ ଲାଗେ ମହାରାଜ। ଗନ୍ଧ ନିଯୋଗ ଘେନିଣ କୁବୁଜା ସନ୍ତେ କାହ୍ନୁ ସଂକର୍ଷଣ ଦେଖି ସିଂହ ଦ୍ୱାର ପଥେ। ଚନ୍ଦନ ଛଡ଼ାଇ ବୋଳି ହୋଇଲେ ସେ କାଏ ତକ୍ଷଣେ ମିଳିଲା ଆସି ବିମାନ ଗୋଟାଏ। କୁବୁଜା ରୂପକୁ ତେଜି ବିଦ୍ୟା ଧରି ହେଲା ବିମାନରେ ବସି କରି ସ୍ୱର୍ଗପୁରେ ଗଲା। ଯାତ୍ରୀମାନେ ଚକିତ ଯେ ହେଲେ ତାହା ଦେଖି ଥୋକାଏ ବୋଇଲେ ଏହୁ ସ୍ୱୟଂ ଶ୍ରୀ ବିଷ୍ଣୁ କି। ସୁଧର୍ମା ମାଳିନେ ଇଣ ପୁଷ୍ପ ଯୋଗାଇଲା ସୁବର୍ଣ୍ଣ ରଥ ଚଢ଼ିଣ ସ୍ୱର୍ଗକୁ ସେ ଗଲା। ଜଗମୋହନ ସ୍ୱରୂପ ଧରିଛନ୍ତି ବେନି ମନୁଷ୍ୟ ନୁହନ୍ତି କେବେ ସେ ତ ନୃପମଣି। ସମସ୍ତ ଲୋକକୁ ସେହୁ କରନ୍ତି ଉଚ୍ଚାଟ ସବୁଆଡ଼େ ତାହାଙ୍କର ପୁରୀ ଅଛି ଥାଟ। ଏଥକୁ ଉପାୟ ଶୀଘ୍ର କର ନୃପନିଧି ନାଶ ଗଲା ଆଜୁ ତୁମ୍ଭ ମଥୁରା ସମୃଦ୍ଧି। ନ ହୁଅନ୍ତି ଲୋକମାନେ ପଥେ ଆତଯାତ କବାଟ କିଳିଣ ଭଏ ପଶିଲେ ସମସ୍ତ। ବଜାନ୍ତି କଡ଼ା ଘୁମୁରା ନାଚନ୍ତି ଖେମଟା ମତେ ମତୁଆଳ ଗୌଡ଼େ ମାରି ଆଖି ଛଟା। କାହାକୁ ଧରି ତା ମୁଣ୍ଡେ ପିଟୁଛନ୍ତି ବାଡ଼ି ବିକଳେ ପଳାଉଛନ୍ତି ପସରାନ୍ତ ଛାଡ଼ି। ଯେ ବଣପୁରରେ ପୁଣି ଯମଦଣ୍ଡ ନାହିଁ କାଳ ରୂପେ ଗୌଡ଼େ ଯେ ପ୍ରବେଶିଲେ ତହିଁ। ଯେ ବଣପୁରରେ ରବି କିରଣ ନ ପଡ଼େ ଯେ ବଣପୁରେ ପାଷାଣ ବାଡ଼ମାନ ବେଢ଼େ। ସଦା ବସନ୍ତ ପବନ ବହେ ଧୀର ଧୀର ସ୍ୱର୍ଗଠାରୁ ଶତଗୁଣେ ବଳି ଯେଉଁ ପୁର। ସେ ପୁରରେ ପଶି ଏହା କରନ୍ତି ଗୋପାଳେ ଏହି କଥା ଶୁଣାଗଲା ଆସି ଦୈବ ବଳେ। ଏହା ହନୁମନ୍ତ ଯେହ୍ନେ ବିଧ୍ୱଂସିଲା ଲଙ୍କା ସେପରି ଲାଗୁଛି ମୋତେ ଗୌଡ଼କୁ ଶଙ୍କା। ବେନି ପୁତ୍ର ଆଗ କରି ଚଳାଇଛି ନନ୍ଦ ପଛେ ଗୋଡ଼ାଇ ଅଛନ୍ତି ସର୍ବଗୋପ ବୃନ୍ଦ। କହୁଁ କହୁଁ ସିଂହ ଦ୍ୱାରେ ପ୍ରବେଶିଲେ ଆସି ବିଚାରିଣ କାର୍ଯ୍ୟ କର ଆହେ ନୃପ ଶଶୀ। ନ ପୁଣ ନବରେ ଦେବ ପଶନ୍ତି ନ ପେଲି ବିଚାରିଣ କାର୍ଯ୍ୟ କର ସମସ୍ତ କହିଲି। ମାନବ ପରାଏ ମୋତେ ନ ଦିଶନ୍ତି କେହି ଜଣେ ଜଣେ ଅଟନ୍ତି ସେ ନିଶ୍ଚୟ ପୁଣ୍ୟ ଦେହି।
ସାମାନ୍ୟ ଭରସା ଏଥେ କରନ୍ତି ସେ ଡକା। ସେବକ ହୋଇ ପ୍ରଭୁଙ୍କୁ ମାରୁଛନ୍ତି ଟେକା। ଅନେକ ପ୍ରମାଦ ମାନ ପୂର୍ବୁଛନ୍ତି କରି। ତେଣୁ କରି ତାଙ୍କ ନାମ ଶୁଣି ସର୍ବେ ଡରି। ଷଣ୍ଢାସ କଟା ପୁତନା ଜାମଳା ମାଇଲେ। ଏହାଙ୍କର ଯୋଗୁଁ ସିନା କେସି ନାଶ ଗଲେ। ତୁମ୍ଭେ କି ନ ଜାଣ ମୁହିଁ କହିବଇଁ କିସ। ଏହାଙ୍କର ଯୋଗୁଁ ଆମ୍ଭେ ସର୍ବେ ଯିବା ନାଶ। ଆଗରୁ ତାର ଉପାୟ କର ନୃପଇସ। ଶୁଣି ଶୁଣି ବୀର କଂସ ଛାଡ଼ଇ ନିଶ୍ୱାସ। ଆସିବା କଥା ଶୁଣିଣ ସନ୍ତୋଷ ସେ ଥିଲା। ଡଗରା କହନ୍ତେ ମନେ ମହାଭୟ କଲା। ଦକ୍ଷିଣ କରରୁ ଖଡ଼୍ଗ ପଡ଼ିଲା ଖସି। ବାମ ଚକ୍ଷୁ ସ୍ଫୁରେ ଆଗେ ପେଚାରା ବେବସି। ଛାମୁରେ ମାର୍ଜାର ଯୁଦ୍ଧ କରେ ପୁଣି ଆସି। ଶିରରୁ ମୁକୁଟ ଅଦଭୁତେ ପଡ଼େ ଖସି। ଚଞ୍ଚଳ ଚିତ୍ତେ ରାଜାର ଛନ ଛନ ମତି। ଇନ୍ଦ୍ରଜାଲ ବିଦ୍ୟା ଯେହ୍ନେ ଘୋଟେ ଚଉକତି। ମନ ହିଁ ଜାଣଇ ସିନା କରମର ବାଟ। ମୃତ୍ୟୁ ନିକଟେ ପ୍ରାଣୀଙ୍କି ଲାଗଇ ଉଚାଟ। ବୁଦ୍ଧି ହତ ହନ୍ତେ ରାଜା ହେଲା ଅଚେତନ। ମନ ବୁଦ୍ଧି ଆଦି ତାର ସବୁ ହେଲାନ। ପୁଣି ସାଷ୍ଟା ମୋହଇଣ ବସେ ନୃପମଣି। ବୋଲେ ତାତ ଶୁଣିଲ କି ଗଉଡ଼ଙ୍କ ବାଣୀ। ଶୁଣି ନ ଶୁଣିଲା ପରି ବସିଅଛ ପିତା। ଏବେ ତୋର ସମ୍ପଦ ତ ହେଲା ଆସି ବୃଥା। ଉଗ୍ରସେନ ବୋଲେ ବାବୁ ସବୁ ତ ଜାଣଇ। ତୋ ଛାମୁରେ କହିବାକୁ ଭୟ ତ ଲାଗଇ। ତୋ ଛାମୁରେ ସତ କହି ରହିବ କେ ପରା। ତେସନେ ପରୁହ ହଳେ ଆପେ ହନ୍ତି ସାରା। କଂସ ବୋଇଲା ତୁମର ଅଟୁ ପରମ ଗୁରୁ। ଯେବେ ବେଳ କୋଆପଦୁ ଧରି ତୁ ପାରୁ। ତେବେ ମୋହର ସକଳ ହୋଇବ ସାଧନ। ନିଶ୍ଚିନ୍ତେ ଭୋଗ କରିବି ମଥୁରା ଭୁବନ। ବିଜୁଳି ମୁଖରୁ ଶୁଣିଥିଲି ଯେଉଁ ବାଣୀ। ପ୍ରତ୍ୟକ୍ଷରେ ଘଟଣା ତା ଧାତା କଲାଣି। ଯହିଁକି ଡରଇ ଧାତା ତାହା ଘଟାଇଲା। ଲାଉ ପାଖେ ପାଖେ ପୁଣି ହାନି ଉପୁଜିଲା। ସ୍ୱର୍ଗ ମଞ୍ଚ ପାତାଳ ମୁଁ ଜିଣିଲଇଁ ହେଳେ। ଦିଗପାଳ ଚୂଡ଼ାମଣି ହେଲି ରବି ତଳେ। ଦେବଙ୍କୁ ଜିଣିଲି ବଳେ ସ୍ୱର୍ଗ କଲି ଜୁର। ରାଜାଙ୍କୁ ଜିଣିଣ ଧନ ଆଣିଲି ଅପାର। ଏଡ଼େ ସମ୍ପଦ ଅର୍ଜିଲି ତାତ ତବ ପୁଣ୍ୟେ। ଦେବ ବିଡ଼ମ୍ବନା ଆସି କରେ ଏତେ ଦିନେ। ଅନେକ ଭୟ ଜନମ ହେଉଛି ମୋ ମନେ। ହୃଦୟ କଥା କହିଲି ତୋର ସନ୍ନିଧାନେ। ଉଗ୍ରସେନ ବୋଲେ ବାବୁ ନ ଭାଳ ତୁ କିଛି। ଉପାୟ କରିଣ ଶତ୍ରୁ କବଳରୁ ବଞ୍ଚି। ଚିନ୍ତା କଲେ ଶରୀରରେ ଲାଗେ ପୁଣି ପ୍ରାସ। ଶରୀରେ ପ୍ରାସ ଲାଗିଲେ ବୁଦ୍ଧି ହୁଏ ନାଶ। ଆପଣେ ଯାହା ଅର୍ଜିବ କର୍ମ ବୋଲି ତାହା। ତୁହି ମହାପଣ୍ଡିତ ତ ନ ଜାଣୁ ବା କାହା। ଶୁଣିଲା କଥାରେ କିମ୍ପା ଏଡ଼େ କାତର। କୋଟି ଇନ୍ଦ୍ର ପଦ ଯାକୁ ସତ ମାତର। ବୀର ହୁଁ ମହାବୀର ତୁ ଅଟୁ ଜଗ ଜିଣା। ଦେବତା ମାନଙ୍କ ବୁଦ୍ଧି କରିଦେଲୁ ବଣା। ନୁହ ଶିକାତର ବାବୁ ହିଆ ଦୃଢ଼ କର। ତିନି ପୁରରେ ଅଛଇ କାହାକୁ ତ ଡର। ଏସନକ ବିଚାରନ୍ତି ପିତା ପୁତ୍ର ବେନି। ପୁଣି ଏକ ଡଗରା ଯେ ବାର୍ତ୍ତା ଦିଏ ଆଣି। ଭୋଦେବ ରାଜାଧିରାଜ ବୀରବର ରାଏ। ଗଡ଼ଦ୍ୱାରେ ମିଳିଲେ କ ଆସି ଗୋପ ପୋଏ। ଏହି କ୍ଷଣି ନଗ୍ର ମଧ୍ୟେ ପଶିବେ ଝସାଇ। ରହ ବୋଲି ନ ବୋଲନ୍ତା ଜଣେ କେହି ନାହିଁ। କହନ୍ତେ ନ ସରଇ ସେ ଗୋପାଳଙ୍କ କଥା। ଚାଟୁ ବଚନ ବୋଲନ୍ତେ ମାରନ୍ତି ଗଳଥା।
ଯାହାଠାରେ ଯା ଦେଖନ୍ତି ଘେନନ୍ତି ଉଛୁଡ଼ି, ରାଜାଗଣ ପଳାଇଲେ ପିଟନ୍ତି ସେ ବାଡ଼ି। କଂସ ବୋଲେ ପିତା ମୋତେ ହେଲା ବଡ଼ ଭଏ, ପ୍ରତିକାର କହ କିସ କରିବା ଉପାଏ। ଛାତି ଦକ ଦକ ହୁଏ ନେତୃ ବହେ ନୀର, ବଞ୍ଚିବା ଉପାୟ ବେଗେ କହ ହେ ପିଅର। ଏହା କହି କପାଳରେ ମାରେବେ ନିହାତ, ଶ୍ରୀହରି ସୁମରେ ଏହା ଲେଖଇ ଅଚ୍ୟୁତ। ଧନୁର୍ଭଗ୍ନ। ପରୀକ୍ଷିତ ପଚାରଇ ଶୁକ ମୁଖ ଚାହିଁ, ଏଥୁ ଅନ୍ତେ କିସ ହେଲା କହ ହେ ଗୋସାଇଁ। ବଦୟନ୍ତୀ ଶୁକ ମୁନି ଶୁଣ ନୃପବର, ଅନେକ ଭାବନା କରି କଂସ ମହାବୀର। ଚାଣୁର ମୁଷ୍ଟିକକୁ ବଳୟାକୁ ହକାରି, ଶ୍ରୀ ଛାମୁରେ ଆଜ୍ଞା ତାଙ୍କୁ ଦିଏ ଦଣ୍ଡଧାରୀ। ତୁମ୍ଭେମାନେ ପ୍ରାଣ ସଖା କହିବଇ କିସ, କର୍ମରେ ଅଛି ମୋହର ଏଡ଼େକ ଭବିଷ୍ୟ। ନ ଜାଣି ଅକ୍ରୂର ପେଶି ଆପେ କଲି ମନ୍ଦ, ଧାତାୟତ କଥାଏ ଉପୁଜିଲା ଦ୍ୱନ୍ଦ। ଦୃଷ୍ଟିରେ ଉଠାଇଲି ମୁଁ ଶୋଇଥିବା ସର୍ପ, ଜ୍ୱଳନ୍ତା ନଳେ ଝାସିଲି ଏଡ଼େ ବଡ଼ ତପ। ଜାଣୁ ଜାଣୁ କାନିରେ ମୁଁ ନିଆଁକୁ ବାନ୍ଧିଲି, ଭେଳାରେ ସିନ୍ଧୁକୁ ପାର ହେବା ବିଚାରିଲି। କୌତୁକେ ଦୂତ ମୁହିଁ ପେଶିଲଇଁ ରଙ୍ଗେ, ବାର୍ତ୍ତା ପ୍ରବେଶ ମାତ୍ରକେ ଧାଇଁଲେ ସେ ବେଗେ। କାହାକୁ କହିବି ଏହା ଆପେ ଅରଜିଛି, ଜାଣୁ ଜାଣୁ କାଳକୁ ମୁଁ ଡକାଇ ଆଣିଛି। କାହା ଆଗେ କହିବଇ ମୋ ହୃଦ ବେଦନା, ତୁମ୍ଭେମାନେ ମୋ ଆତ୍ମାକୁ ଅଟ ବଜ୍ର ସେନା। ପାରିଲେ ରଖ ହେ ବୀରେ ବୁଦ୍ଧି ବଳ ଥିଲେ, ସର୍ବେ ନାଶ ଯିବା ରାମ ଅଚ୍ୟୁତ ଅଇଲେ। ନଗ୍ର ଭିତରକୁ ତାଙ୍କୁ ନଦିଅ ଯେ ଛାଡ଼ି, ବାହାର ଯାତ୍ରା ଦେଖିଣ ଯାଆନ୍ତୁ ବାହୁଡ଼ି। ସମୟ କୌଶଳ କରି ମାରିବା ଉପାଏ, ଏବେ କେ ରୂପେ ବଞ୍ଚିବା ଲାଗେ ବଡ଼ ଭଏ। ତୁହକୁ ବଳୟା ଅଟୁ ମୋର ପ୍ରାଣ ସଖା, ଅନେକ ପ୍ରାକର୍ମ ତୋର କେ କରିବ ସଂଖ୍ୟା। ଦଶର ବୁଦ ରଥି ନେଇ ତୋର ତୁଲେ, ନବରର ସିଂହ ଦ୍ୱାରେ ଆବୋରିଥା ଭଲେ। ପାଞ୍ଚ ମେ ବଛ ଯେ ଅସମେ ବଛେ କହସ୍ତି, ସଙ୍ଗେ ରହିଥିବେ ଦଶ ଖର୍ବର ପଦାତି। ଯେବେ କି ତୁହି ମୋହର ପ୍ରାଣକୁ କାରେଣି, ନଗରର ସିଂହ ଦ୍ୱାରେ ଆବୋରି ଏ କ୍ଷଣି। ଆଣ୍ଟରେ କବାଟ ପାଡ଼ି ଜଗିଥିବ ଦ୍ୱାର, କାହାରିକୁ ପଶିବାକୁ ନ ଦେବ ଭିତର। ଯଦ୍ୟପି ସେ ବ୍ରହ୍ମା ବିଷ୍ଣୁ ପୁରନ୍ଦର ହେବ, ଅବଜ୍ଞା କରି ପଶିଲେ ମାରି ପକାଇବ। କେବେ ନ ଛାଡ଼ିବ ତୁମ୍ଭେ ମୋହର ଶପଥ, ଏସ ନ କ ଆଜ୍ଞା ତାଙ୍କୁ ଦେଇ ନରନାଥ। ପୁନରପି ଶ୍ରୀଚନ୍ଦନ ମାଳ ଆଦି ଦେଲା, ସେ ଚାଣୁର ମୁଷ୍ଟିକକୁ ବୁଝାଇ କହିଲା। ପାରୁ ସେ ବସାଇ କୋଳ ସମ୍ଭାଷଣ କରି, ବିନୟ ବଚନ ତାଙ୍କୁ ବୋଲେ ଦଣ୍ଡଧାରୀ। ଦୈବ ବିପକ୍ଷ ମୋର ହେଲା ଏତେ କାଳେ, କିଏ ମୋତେ ନ ଡରଇ ଅବା ଭୂମଣ୍ଡଳେ। ବିଜୁଳି କନ୍ୟା ବଚନ ଫଳିଲା କଆସି, ପିମ୍ପୁଡ଼ି ମାନେ କରିକୁ ବଳାତ୍କାରେ ଗ୍ରାସୀ। ସ୍ୱର୍ଗମଞ୍ଚ ପାତାଳାଦି ସବୁ କଲି ଜଏ, ଗୋରୁର ଖୁଆଳେ ଦେଖା ଯାନ୍ତି ଯମ ପ୍ରାଏ। କାହାକୁ କହିବି ଏହା ମୋ କପାଳ ମନ୍ଦ, ଅକ୍ରୂରକୁ ପଠାଇଣ ଆରମ୍ଭିଲି ଦ୍ୱନ୍ଦ। ଜାଣୁ ଜାଣୁ କାଳ ଫାସ ଗଳାରେ ଭରିଲି, ପିୟୁଷ ପରାୟ ମଣି ଗରଳ ଭଖିଲି। ଅକ୍ରୂର ନ ପେଶିଥିଲେ ନୁହନ୍ତା ଏ ଗୋଳ, ଶୁଣିବା ମାତ୍ରକେ ଧାଇଁ ଅଇଲେ ଗୋପାଳ।
ଏ ଗୋପାଳେ ମୋତେ ପୁଣି କରିଛନ୍ତି ଯାହା, ସେ କଥା ମୁଁ କି କହିବି ଶୁଣିଛ କି ତାହା। ଅସମ୍ଭବ ପରାକ୍ରମ ବହନ୍ତି ତ ପୁଣି, କାଳ ବଳକୁ ଧାତା ଭେଟାଇଲା ଆଣି। ଏଥିପାଇଁ ମୋର ମନେ ଉପୁଜଇ ଭୟ, ବିଜୁଳି କନ୍ୟା ବଚନ ଘଟିବ ନିଶ୍ଚୟ। ନବର ମଝି ଦୁଆର ଥିବ ରକ୍ଷା କରି, 64 ମାଲେ ଥିବେ ସଙ୍ଗତେ ତୁମ୍ଭରି। ଅନେକ ନିର୍ବନ୍ଧେ ଥିବ କବାଟକୁ ପାଡ଼ି, ଆବରିଣ ବସିଥିବ ଦ୍ୱାର ବନ୍ଧ ମାଡ଼ି। ତୁମ୍ଭଙ୍କୁ ଅବଜ୍ଞା କରି ବଳେ ଯେ ପଶିବ, ଉପ୍ରୋଧନ କରି ତାକୁ ମାରି ପକାଇବ। ଉଗ୍ରସେନକୁ ବୋଇଲେ ଯାଅ ଆହେ तात, ବୁଝାଇ ଫେରାଇ ଦିଅ ଗୋପାଳ ପୁଅନ୍ତ। 84 କୋଟି ଯାଦବେ ଏକ ଏକ କରି, ବିଶ୍ୱାସରେ ବିନୟରେ ସବୁଙ୍କୁ ତିଆରି। ତୁମ୍ଭେମାନେ ମୋହର ଯେ ଅଙ୍ଗବଳ ସୈନୀ, ନବରକୁ ଜଗିଥିବ କରେ ଶସ୍ତ୍ର ଘେନି। କାହାରିକୁ ଜଣେ ଭିତରକୁ ନ ଛାଡ଼ିବ, ଦୂରଦେଶୀ ଦେଖି ଦୂରୁ ବାହୁଡ଼ାଇ ଦେବ। ପାହାରୀମାନଙ୍କୁ ଡାକି ବୋଲଇ ଏମନ୍ତ, ନିର୍ବନ୍ଧରେ ଜଗିଥିବ ମୋ ପୁର ସମସ୍ତ। ଏହି ରୂପେ ଆଜ୍ଞା ଦେଇ ଭୋଜନର ପତି, ଭୟ ପାଇ ଭିତରରେ ପଶଇ ଝଟତି। ଭିତର ଜଗତି ପରେ ବିଜେ କଲା ଯାଇ, ପଲ୍ୟଙ୍କ ପରେ ପହୁଡ଼େ ଚିନ୍ତାନ୍ୱିତ ହୋଇ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ଟଣା ଉପରରେ, ଜ୍ୟୋତି ପ୍ରକାଶେ ମଧ୍ୟାହ୍ନ ଆଦିତ୍ୟ ପ୍ରକାରେ। ଅପୂର୍ବ ପାଟ ଝୁମ୍ପା ଲମ୍ବେ ମାଳ ମାଳ, ଯାଇ ଜୁଇ ମାଳତୀ ଯେ ସେବତୀ ବକୁଳ। ସୁବାସିତ ପୁଷ୍ପହାର କେ କରିବ ଲେଖା, ଆକାଶ ଯାଏ ଲାଗିଛି ଜଗତିର ଶିଖା। ଆପଣେ ବିଶ୍ୱକର୍ମା ଯା ନିର୍ମାଣ କରିଛି, ତ୍ରିପୁର ଉପମା ତାକୁ କିଏ ଅବା ଅଛି। ଅମର ସିଂହାସନରେ ଯେ ସନେ ବିଜୋଡ଼ା, ତେସନ ରୂପେ ବିଜୟ କଂସ ମହାରାଜା। ଚାରିପାଶେ ଖଟିଛନ୍ତି ଲକ୍ଷେ ବିଳାସିନୀ, ପାଶେ ରହିଛନ୍ତି ହେତି ପ୍ରହେତି ଏବେନି। ମନେ ଭୟ କରି ଜଳା କବାଟକୁ ଫେଇ, ନିରେକ୍ଷିଣ ଦୈତ୍ୟପତି ସମସ୍ତ ଦେଖଇ। ଏଥୁ ଅନନ୍ତରେ କୁବଳୟା ନାମେ ଗଜ, 10 ଅର୍ବୁଦ ହସ୍ତି ଯେ ଘେନି ହେଲା ସଜ। ସିଂହ ଦୁଆର ଯାଇଣ ରହିଲା ବୋରି, ଗଜଙ୍କ ପରେ ମାହୁନ୍ତେ ଯାଇ ବିଜେ କରି। ପାଇକ ରାଉତ ଆଦି ଲମ୍ବ ହତା ଜେନା, ଯେ ଯାହାରେ ରହିଲେ ସେ ଧରି ତୀକ୍ଷ୍ଣ ମୁନା। ଅନେକ ରଥ ପଦାତି ବଳ ପ୍ରମିତା, ରହିଲେ ସେ ଯେ ଯାହାରେ କୁଆରେ ଜିତା। କଂସ ରାଜାର ଆଜ୍ଞାତ ଅଟଇ ଅଟଳ, ପ୍ରଥମ ଦ୍ୱାର ଆବୋରି ରହିଲେ ସକଳ। ଯେ ବଣ ନାଗେ ଦିଶନ୍ତି ପର୍ବତ ପରାଏ, ନିମିଷକେ ଗମନ୍ତି ଯେ ସହସ୍ର ଜୁଣ ଯାଏ। କଂସଠାରୁ ମହାବଳୀ ଯେଉଁ ଗଜମାନେ, ଦ୍ୱାର ଆବୋରି ରହିଲେ ସେ ନିର୍ଭୟ ମନେ। ରେରେକାର କରି ସୈନ୍ୟ ରହିଲେ ଯେ ଝାରେ, ପୃଥ୍ୱୀ ଦଲ ଦଲ ହୁଏ ଚରଣ ଭାରାରେ। ମଝି ଦ୍ୱାରରେ ରହିଲେ ଚାଣୁର ମୁଷ୍ଟିକ, 64 ମହାମଲ୍ଲ ପ୍ରତିଜ୍ଞା ସାର୍ଥକ। କରେ ଅସ୍ତ୍ର ଶସ୍ତ୍ର ଘେନି ନିଶକୁ ଫୁଲାଇ, ବାହା ମୋଡ଼ି ରହିଲେ ସେ ମନେ ଗର୍ବ ବହି। ଭୟ ପାଇ ପୁରବାସୀ କବାଟ କିଳିଲେ, ଯେ ଯାହାର କୁଟୁମ୍ବଙ୍କୁ ଜଗିଣ ରହିଲେ। 84 କୋଟି ଯାଦବେ କୁ ଏକ ବଳି, ଯେ ଯାହାରେ ରହିଲେ ସେ ଶସ୍ତ୍ରମାନ ତୋଳି।
ସାତ ତାଳରେ ଉତ୍ସର୍ଗ ଗଡ଼ର ପାଚେରୀ। ଯମଦେବ ହେଲେ ତହିଁ ପଶି ଯେ ନ ପାରି। ଜଳା କବାଟି ଫେଇଣ କଂସ ନରପତି। ଭୟେ ଚାହୁଁ ଅଛି ନେତ୍ର ବୁଲାଇ ଚୌକତି। ଅପଲକ ଭାବେ ରାଜା ଦେଇଅଛି ଦୃଷ୍ଟି। ଗୋପାଳେ ପୁରୀ ଅଛନ୍ତି ଚରାଚର ସୃଷ୍ଟି। ଶୁକମୁନି ବୋଇଲେ କଆହେ ପରୀକ୍ଷିତ। ହରିବଂଶ କଥା ଶୁଣି ହୁଅ ପୁଣ୍ୟବନ୍ତ। ଏଥୁ ଅନନ୍ତରେ ହଳି ସହ ବନମାଳି। ଗୋପ ପୁଅ ମେଳେ ରଙ୍ଗ ସଭା ତଳେ ମିଳି। ଦେଖନ୍ତି ସେ ରଙ୍ଗ ସଭା ଅତି ଶୋଭା ପାଏ। ଅଳକା ଭୁବନ ପ୍ରାୟ ଦିଶେ ତେଜମୟେ। 14 ଭୁବନେ ନାହିଁ ତାକୁ ପଟାନ୍ତର। ଦେଖିଣ ସନ୍ତୋଷ ହେଲେ କୃଷ୍ଣ ହଳଧର। ନବରତନେ ନିର୍ମିତ ରହିଅଛି ଧନୁ। ଦେଖିଲେ ଭୟ କରନ୍ତି ବିବୁଧାଦି ମନୁ। ଉଗ୍ରସେନ ରାଜା ଯାତ୍ରା କରାଉଣଥିଲେ। ରାମକୃଷ୍ଣ ଆସିବାର ନୟନେ ଦେଖିଲେ। ଆସ୍ଥାନ ତେଜି ଉଠିଲେ ଅତି ତୋରା ହୋଇ। ମନେ ମନେ ଆନନ୍ଦିତ ହୋଏ ରୂପ ଚାହିଁ। ଶ୍ରୀ ଜଗବନ୍ଦନ ନାଥ ଅବ୍ୟକ୍ତ ସ୍ୱରୂପ। ଅଶେଷ କୋଟି ବ୍ରହ୍ମାଣ୍ଡେ ଯାହାଙ୍କର ଧାପ। ରେଖାରୂପ ବର୍ଣ୍ଣମାନ ଯାହାଙ୍କର ନାହିଁ। ଦେହବନ୍ତ ହୋଇଛନ୍ତି ଭୃତ୍ୟଜନ ପାଇଁ। ବାଳ ଗୋପାଳ ସ୍ୱରୂପ ଧରି ଦେବ ସ୍ୱାମୀ। ସଭା ତଳରେ ମିଳିଲେ ଯାଇ ଅନ୍ତର୍ଯାମୀ। ପୃଥିବୀ ଉପରେ କିବା ବିଜେ ନିଶାକର। ତେସନ ଶୋଭା ଦିଶନ୍ତି ରାମ ଦାମୋଦର। ବିଶ୍ୱରୂପ ପ୍ରକାଶିଲେ ପ୍ରଭୁ ଦେବରାଏ। ସଙ୍ଗତରେ ରହିଛନ୍ତି ସର୍ବଗୋପ ପୋଏ। ଅଶେଷ କାମ ରୂପୀ ଯେ ପ୍ରଭୁ ବିଶ୍ୱବାସୀ। ଯେ ଯେଉଁ ରୂପ ଭାବଇ ତାକୁ ତେନେ ଦିଶି। ଜଳସ୍ଥଳ ପାତାଳାଦି ଅନଳରେ ପୁରୀ। ଯେଉଁ ରୂପେ ଭାବିବ ସେ ଦିଶନ୍ତି ସେ ପରି। ସବୁରି ମନ ଭିତରେ ଛନ୍ତି ନାରାୟଣ। ଜଣ ଜଣକୁ ଦିଶନ୍ତି ମୂର୍ତ୍ତି ଆନୁଆନ। କୁଶବଟୁ ଭୁବନରେ ଧାତା ରହିଥିଲେ। ଗୋବିନ୍ଦ ମଥୁରା ବିଜେ ଧ୍ୟାନରେ ଜାଣିଲେ। ତକ୍ଷଣେ ହଂସ ବାହନେ ବସି ପଦ୍ମଜୋନି। ଅର୍ଦ୍ଧ ଆକାଶେ ବିଜୟ କଲେ ଶିଷ୍ୟ ଘେନି। ଶିଷ୍ୟ ଗୋଟିକେ ଅର୍ବୁଦେ ବାଳଖିଲ୍ୟା ଖଟି। ବାଳଖିଲ୍ୟା ଗୋଟିକେ ଯେ ବ୍ରହ୍ମବେତ୍ତା କୋଟି। ଏକ ବ୍ରହ୍ମବେତ୍ତା ସଙ୍ଗେ ସହସ୍ରେ କରୁଷି। ତାଙ୍କ ସଙ୍ଗେ ମିଳିଲେ କେତେ ମହାରୁଷି। ଅଗସ୍ତ୍ୟ ଅଙ୍ଗିରା ଆଦି ବଳିଷ୍ଠ ପ୍ରଚେତା। ମରିଚି ଋଷି ତୁଲରେ ବହୁ ବ୍ରହ୍ମବେତ୍ତା। ଭୃଗୁ ଭାର୍ଗବ ଯେ ବିଭାଣ୍ଡକ ତପୋଧନ। ସୁକ ସନକ ଜନକ ବିଶ୍ୱାମିତ୍ର ପୁଣ। ଜୈମିନି ସୁମନ୍ତ୍ରକ ଯେ ନାରଦ ପ୍ରଭୃତି। ଏହିପରି ମିଳିଲେ ଆସି କେତେ ଯତି। ଭରଦ୍ୱାଜ ଗୌତମ ବାଲ୍ମୀକ ମୁନି। ପୌଲସ୍ତି କୌଶିକ ପରାଶର ଘେନି। ନାମ ଧରି ଏକେ ଏକେ କହିବଇଁ କେତେ। ଅର୍ଦ୍ଧ ଆକାଶେ ରହିଲେ ଆସୀନ ସମସ୍ତେ। ଦେଖନ୍ତି ଯେ ବିଶ୍ୱରୂପ ମହାତେଜ କାଏ। ଅଶେଷ କୋଟି ସୂର୍ଯ୍ୟ କି ମଞ୍ଚରେ ଉଦୟେ। ନିର୍ମଳ ନିର୍ବିକଳ୍ପ ଯେ ପ୍ରଭୁ ନିରଞ୍ଜନ। ନିରାକାର ଜ୍ୟୋତି ପରକାଶ ତ୍ରିଭୁବନ। ଆଦି ଅନ୍ତ ମଧ୍ୟ ପୁଣି ଯାହାଙ୍କର ନାହିଁ। ବ୍ରହ୍ମଲୋକ ପରିଜନ୍ତେ ତେଜ ବିକାଶଇ। ଦେଖି କରି ପିତାମହ କଲେ ବେଦ ଧ୍ୱନି। ଆନନ୍ଦରେ ସ୍ତବ ପାଠ କରନ୍ତି ଯେ ମୁନି। ଗୋବିନ୍ଦ ମଥୁରା ବିଜେ କରନ୍ତି ସରାଗେ। ବୃହସ୍ପତି ଜଣାଇଲେ ପୁରନ୍ଦର ଆଗେ।
ବୋଧେ ବହେ ସଚିପତି ସାବଧାନେ ଶୁଣ, ମଥୁରାରେ ବିଜେ କଲେ ଦେବ ନାରାୟଣ। ଅଶ୍ରୁତି ଅଦୃଷ୍ଟି ଅଟେ ଯାହାଙ୍କର କାଏ, ମ୍ଲେଚ୍ଛ ସଂହାର କରିବେ ଯେଉଁ ଦେବରାଏ। ରଙ୍ଗସଭା ତଳେ ଉଭା ସେ ପ୍ରଭୁ ଗୋବିନ୍ଦ, ବଳଦେବ ଆଦି ସଙ୍ଗେ ଛନ୍ତି ଗୋପ ବୃନ୍ଦ। ପୃଥିଭାରା ଭର ଆଜୁ ହୋଇବ ଉଶ୍ୱାସ, ଏହି ଦିନ ଅସ୍ତ ବେଳେ କଂସ ଜୀବନାଶ। ହବିର୍ଭାଗ ପାଇବଟି ଆଜି ବୈଶ୍ୱାନର, ଟଳମଳ ବସୁନ୍ଧରା ଆଜୁହେଁ ବସ୍ତିର। ଆଜିଠାରୁ ଗୋପପୁର ଛାଡ଼ିଲେ ଶ୍ରୀହରି, ଗୋପୀମାନଙ୍କ ଉପରେ ଥିଲେ ଶ୍ରଦ୍ଧା କରି। ଗୋପାଳଙ୍କ ସଙ୍ଗେ ଗାଈ ଚରାଉଣ ଥିଲେ, ଏକାବେଳେ ମନୁ ତାଙ୍କୁ ମୁରୁଛିଣ ଦେଲେ। ଆଜହୁଁ ହୋଇବେ ହରି ଶଙ୍ଖ ଚକ୍ରଧାରୀ, କହନ୍ତି ଯେ ବୃହସ୍ପତି ଇନ୍ଦ୍ରକୁ ହକାରି। ଶୁଣିଣ ଆନନ୍ଦ ହେଲେ ବିଡ଼ଜାଦି ଦେବା, ବୋଇଲେ ବିଷ୍ଣୁଙ୍କୁ ଯାଇ ଦର୍ଶନ କରିବା। ତତକ୍ଷଣେ ଆରୋହୀଣ ଯେ ଯାହା ବାହନ, ଦେବ ଗନ୍ଧର୍ବ କିନ୍ନର ଅପସରା ଗଣ। ଦିଗପାଳ ସହିତରେ ସଜବାଜ ହୋଇ, ଅଧା ସ୍ୱର୍ଗ ମିଳି କରି ଦେଖନ୍ତି ମାଧୋଇ। ଗନ୍ଧର୍ବେ ନାନା ଗୀତ ଗାଆନ୍ତି ସୁସ୍ୱରେ, ନାନା ଯନ୍ତ୍ର ଅଳା ବେଣୀ ବଜାଇ ଯେ ଝାରେ। କଂସାଳ ବାଇ ଆନନ୍ଦେ ଗାଇଲେ ଏକ ଗୀତ, ଦୁନ୍ଦୁଭିର ଶବ୍ଦ ପୁଣି ଶୁଭେ ଅପ୍ରମିତ।